ହାଇ ଫ୍ରେଣ୍ଡସ୍, ଗୋଟେ ଟେକ୍ ମସଲାର ଗୋଟେ ଫ୍ରେସ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଜବରଦସ୍ତ ଇଅର୍ନିଂ ଆପ୍ଲିକେସନ୍ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି। ତ ଯେଉଁ ଆପ୍ଲିକେସନ୍କୁ ଆପଣ ୟୁଜ୍ କରିକି ବହୁତ ସାରା ପଇସା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ନିହାତି ଭାବରେ ଆପଣ ଏଇ ଭିଡ଼ିଓକୁ ଶେଷ ଦେଖି ନିଅନ୍ତୁ। ତ ଆପଣ ବହୁତ ଭାବରେ ସେ ଆପ୍ଲିକେସନ୍ ବିଷୟରେ ଜାଣିପାରିବେ ଏବଂ ତାକୁ ୟୁଜ୍ କରି କିଛି ପେଟିଏମ୍ କ୍ୟାସ୍ ଇଅର୍ନ କରିପାରିବେ। ତ ଚାଲନ୍ତୁ ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ରହୁଛି ମୋଟର ଇନ୍ସୁରାନ୍ସ। ତ ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ତେଣୁ ଫଟାଫଟ ଯାଇକରି ଭିଡ଼ିଓର ଡେସ୍କ୍ରିପ୍ସନ୍ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଏହି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ଆପ୍ଲିକେସନ୍ଟି ପୁରା ଏଇଭଳି ଇଣ୍ଟରଫେସ୍ରେ ଶୋ କରିବ। ତ ଏଠି ସିମ୍ପଲି ଲଗ୍ଇନ୍ ୱିଥ୍ ଗୁଗଲ୍ ଅପ୍ସନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ୱିଥ୍ ଗୁଗଲ୍ ଅପ୍ସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫୋନ୍ରେ ଯେଉଁ ଜିମେଲ୍ ଆକାଉଣ୍ଟ ଗୁଡ଼ିକ ଥିବ, ତ ସେରା ସବୁ ଶୋ କରିବ। ତ ଯେକୌଣସି ଗୋଟେ ଜିମେଲ୍ ଆଇଡ଼ି ଉପରେ କ୍ଲିକ୍ କରି ଆପଣ ଏଥିରେ ସିମ୍ପଲି ଲଗ୍ଇନ୍ ହୋଇଯାଆନ୍ତୁ। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଠିକ୍ କିଛି ଏହିଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ରେଫରାଲ୍ କୋଡ଼୍ ପୁଟ୍ କରିବା ପାଇଁ ଆପଣଙ୍କୁ କହିବ, ତ ଏଠି ରେଫରାଲ୍ କୋଡ଼୍ ପୁଟ୍ କରିବ 102030। ତ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପ୍ସନ୍ ମଧ୍ୟ ଏହି ରେଫରାଲ୍ କୋଡ଼୍ଟି ଦେଇଛି 102030। ଏଇଟାକୁ ପୁଟ୍ କରିବେ। ତ ପୁଟ୍ କରିସାରିଲା ପରେ ଏଠି ସିମ୍ପଲି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଠି ଏଇଭଳି କିଛି ଲୋଡ଼ିଂ ନେବ। ତ ଲୋଡ଼ିଂ ନେଇସାରିଲା ପରେ ଏଠି ତଳେ ଦେଖିବାକୁ ଲେଖା ହେଇଥିଲା ସକ୍ସେସଫୁଲି ରେଜିଷ୍ଟର। ତ ଏଠି ସିମ୍ପଲି ଆପଣ କ'ଣ କରିବେ ନା ଷ୍ଟାର୍ଟ ଅପ୍ସନ୍ ଉପରେ କ୍ଲିକ୍ କରିବେ। ତ ଷ୍ଟାର୍ଟ ଅପ୍ସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣଙ୍କୁ ବହୁତ ସାରା ଅପ୍ସନ୍ ସବୁ ଦେଖିବାକୁ ମିଳିଯିବ, ଟାସ୍କ, ପକେଟ୍, ହିଷ୍ଟ୍ରି, ଗ୍ରୁପ୍, ଆଲର୍ଟ। ତ ଏମିତି ବହୁତ ସାରା ଅପ୍ସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଆପଣଙ୍କର ମେନ୍ ଅପ୍ସନ୍ ଯେଉଁଟାକି ଟାସ୍କର ଅପ୍ସନ୍ ଯେଉଁଟାକି ଉପରେ ରହିଛି, ତ ତାପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିଯିବ ଏବଂ ଆପଣଙ୍କୁ ପ୍ରତିଦିନ ଏଇଭଳି କିଛି ଟାସ୍କ ମିଳିବ, ଯେଉଁ ଟାସ୍କରେ କିଛି ଇମ୍ପ୍ରେସନ୍ସ ଥିବ, କିଛି କ୍ଲିକ୍ ଥିବ, ଆଉ କିଛି ଇନଷ୍ଟଲ୍ ଥିବ। ତ ଏଇଟାକୁ ଟାସ୍କ ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କର ଏଠି ଇଅର୍ନିଂ ହୋଇଯିବ। ତ ଏଠି ଦେଖିବାର ଟାସ୍କ 7 ପର୍ଯ୍ୟନ୍ତ ଆମକୁ ଦେଇଛି। ତ ଏଠି ମୁଁ ଟାସ୍କ 1 ଉପରେ କ୍ଲିକ୍ କରୁଛି। ତ ଟାସ୍କ 1 ଉପରେ କ୍ଲିକ୍ କରିସାରିଲା ପରେ ଏଠି 14 ଇମ୍ପ୍ରେସନ୍ ଦେଖିବାକୁ ପଡ଼ିବ, ଯେଉଁଠି ଦେଖିବା ଆଖି ଭଳିଆ ଚିହ୍ନ ରହିଛି ମାନେ ଇମ୍ପ୍ରେସନ୍, ଏବଂ ଆପଣଙ୍କ ସାମ୍ନାରେ ଏଇଭଳି ଚିହ୍ନ ରହିବ ମାନେ ଏଇଟା ହେଉଛି କ୍ଲିକ୍। ତ ଏଠି ସିମ୍ପଲି ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିବେ। ତ ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆନିମେସନ୍ ଚାଲିବ ଏବଂ ତଳେ ଏଇଭଳି କିଛି ଟାଇମିଂ ଚାଲିବ ତଳେ। ତ ଯେତେବେଳେ ଆପଣଙ୍କର ଏଠି ଟାଇମିଂ ଚାଲିବା ଷ୍ଟାର୍ଟ ହୋଇଯିବ, ତ ଆପଣଙ୍କର ଅଟୋମେଟିକ୍ ସେ ଯେତେବେଳେ ବ୍ୟାକ୍ ହୋଇଯିବ, ତ ଆପଣଙ୍କର ଆପଣ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହୋଇଚାଲିବ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମର ଟାଇମିଂ ବର୍ତ୍ତମାନ 4321 ଏବଂ ଟାଇମିଂଟି ଏଠି ସରିଯାଇଛି ଏବଂ ଆମର ଗୋଟେ ଇମ୍ପ୍ରେସନ୍ ସକ୍ସେସଫୁଲି କମ୍ପ୍ଲିଟ୍ ହୋଇଯାଇଛି। ତେଣୁ ଏମିତି ଆପଣ ଯେତୋଟି ଆପଣଙ୍କୁ ଇମ୍ପ୍ରେସନ୍ ସବୁ ଦେଇଥିବ, ତ ସେସବୁ ଇମ୍ପ୍ରେସନ୍କୁ କମ୍ପ୍ଲିଟ୍ କରିପାରିବେ। ତ ତାପରେ ଫ୍ରେଣ୍ଡସ୍, ଯେଉଁ ଟାସ୍କରେ ଆପଣଙ୍କୁ କହିଥିବ ଯେ କ୍ଲିକ୍ କରିବା ପାଇଁ ଆପଣ କ'ଣ କରିବେ ନା, ତଳେ ଯେଉଁ ଆଡ଼୍ଟି ଅଛି ଦେଖିପାରୁଥିବେ, ତ ସେ ଆଡ଼୍ ଉପରେ କ୍ଲିକ୍ କରିଦେବେ। ତ ସେ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ସେ ଆଡ଼୍ଟି ଯେଉଁଠି ବି ଯାଇକି ଖୋଲିବ, ତ ସେଠି ଆପଣ 10-15 ସେକେଣ୍ଡ ୱେଟ୍ କରିଯିବେ। ତ ଆପଣଙ୍କର କ୍ଲିକ୍ ହେଲା, ଟାସ୍କ କମ୍ପ୍ଲିଟ୍ ହୋଇଯିବ। ଏବଂ ଯେଉଁ ଟାସ୍କରେ ଆପଣଙ୍କର ଲେଖା ଆସିଯାଉଛି ଯେ ଇନଷ୍ଟଲ୍ କରିବା ପାଇଁ, ତ ଆପଣ କ'ଣ କରିବେ ନା, ଏଠି ତଳେ ଯେଉଁ ଆଡ଼୍ ଟି ଦେଖିପାରୁଥିବେ ଏଇଟା ଗୋଟେ ଇନଷ୍ଟଲ୍ବାଲା ଆଡ଼୍। ତ ତାପରେ ସିମ୍ପଲି କ୍ଲିକ୍ କରିଦେବେ। ତ ତାପରେ କ୍ଲିକ୍ କରିସାରିଲା ପରେ ସେଇଟା ଡାଇରେକ୍ଟଲି ଯାଇକି ପ୍ଲେ ଷ୍ଟୋର୍ରେ ଓପନ୍ ହୋଇଯିବ। ତେଣୁ ଆପଣ ସେଠି ଯାଇକି ସେଇଟାକୁ ଇନଷ୍ଟଲ୍ କରିଦେଉଛନ୍ତି ଯଦି, ତ ଆପଣଙ୍କର ଇନଷ୍ଟଲ୍ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ତେଣୁ ଟୋଟାଲି ଆପଣ ଏମିତି ଇମ୍ପ୍ରେସନ୍ ସହିତ କ୍ଲିକ୍ ଏବଂ ଇନଷ୍ଟଲ୍ ମଧ୍ୟ ବହୁତ ଇଜିଲି କମ୍ପ୍ଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆଉ ଗୋଟେ ବଢ଼ିଆ କଥା ହେଉଛି, ଯେଉଁଥିରେ କି ଆପଣଙ୍କୁ ଏଠି ମିନିମମ୍ ପେ ଆଉଟ୍ ରହୁଛି ମାତ୍ର 7 ଟଙ୍କା। ତ ଯେତେବେଳେ ଆପଣଙ୍କର ଏଠି ୱାଲେଟ୍ରେ 7 ଟଙ୍କା ହୋଇଯାଉଛି, ତ ଏଠି ଆପଣ ପକେଟ୍ ବ୍ୟାଗ୍ ଉପରେ କ୍ଲିକ୍ କରି ଆପଣଙ୍କର ବାଲାନ୍ସ ଚେକ୍ କରିପାରିବେ। ତ ଉପରେ ଯେତେବେଳେ ଆପଣଙ୍କର ଏଠି 7 ଟଙ୍କା ହୋଇଯିବ, ତ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ ମାନେ ପେଟିଏମ୍ ନମ୍ବର ଦେବେ, ତା'ପରେ ଆମାଉଣ୍ଟ 7 ଲେଖିକରି ଏଠି ସେଣ୍ଡ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କୁ 24 ଘଣ୍ଟା ଭିତରେ ନିହାତି ଭାବରେ ଆପଣଙ୍କ ପେମେଣ୍ଟ ଯାଇକରି ସକ୍ସେସଫୁଲି ଆପଣଙ୍କ ପେଟିଏମ୍ ୱାଲେଟ୍ରେ ଆଡ଼୍ ହୋଇଯିବ। ତେଣୁ ନିହାତି ଭାବରେ ଆପ୍ଲିକେସନ୍ଟିକୁ ୟୁଜ୍ କରନ୍ତୁ।